ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ମୋ ସହିତ ଗୋଟେ ଏମିତି ଘଟଣା ଘଟିଛି, ଏମିତି ଘଟଣା ଘଟିଛି, ଆପଣ ଯଦି ଶୁଣିବେ ଆପଣଙ୍କ ମୁଣ୍ଡ ବାୟା ହେଇଯିବ। ତ ମୁଁ ତ ପୁରା ସକ୍ଡ ଥିଲି। ଆପଣମାନେ ଗେସ୍ କରିପାରିବେ କି କ'ଣ ଘଟିଛି ମୋ ସହିତ? କେହି ବି ଗେସ୍ କରିପାରିବେନି। ମୁଁ ବି ସକ୍ଡ ଯେ ମାନେ କେତେ ବର୍ଷ ପରେ, 4 ବର୍ଷ, 3.5 ବର୍ଷ, 4 ବର୍ଷ ପରେ ଲାଇକ୍ ମୋତେ ଆଜି ଗୋଟେ କଲ୍ ଆସିଲା। ଆପଣମାନେ ସକ୍ଡ ହେଇଯିବେ ଯେ କାହାର କଲ୍ ଥିଲା। ମୋତେ ଆଠ ଥର, ନଅ ଥର ଗୋଟେ ନମ୍ବରରେ କଲ୍ ଆସିଲା, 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 ଆସିଲା। ମୁଁ ତ ଅନନୋନ୍ ନମ୍ବର ଉଠାଏନି। ପ୍ରାୟ ଟାଇମ୍ ମୁଁ ଅନନୋନ୍ ନମ୍ବର ଉଠାଏନି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ଟିକେ ବହୁତ କନସିୟସ୍ ମାନେ ସବୁ ଜିନିଷରେ। ତ ସେଥିପାଇଁ ବି ମୁଁ ଗୋଟେ 5000 ଫ୍ୟାମିଲି କରିଛି, ଯେଉଁଥିରେ କି ଆପଣ ଆସିକି ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ତ ମୋତେ ଅନନୋନ୍ ନମ୍ବରରେ କଲ୍ ଆସିଲା। ତାପରେ ସେଇଥିରେ ଗୋଟେ ମେସେଜ୍ ବି ଆସିଲା ଯେ ଅର୍ଜେଣ୍ଟ ଅଛି, ପ୍ଲିଜ୍ କଲ୍ଟା ରିସିଭ୍ କର। ତ ମୁଁ କହିଲି ମେ ବି କାହାର ଅର୍ଜେଣ୍ଟ କଲ୍ ଥିବ। ତ ମୁଁ ସେଥିପାଇଁ ତାକୁ ମୁଁ ମୋ ଆଡ଼ୁ କଲ୍ ବ୍ୟାକ୍ କଲି। ତ ସେ କହିଲା, "ହ୍ୟାଲୋ।" ମାନେ ମୋ ଏକ୍ସ ବୟଫ୍ରେଣ୍ଡର କଲ୍ ଥିଲା। କ'ଣ ପାଇଁ କଲ୍ ଥିଲା, ଆପଣ ଶୁଣିଲେ ସକ୍ଡ ହେଇଯିବେ। ମୋ ଏକ୍ସ ବୟଫ୍ରେଣ୍ଡର କଲ୍ ଥିଲା। ସେ ଫୋନ୍ କଲା, କହିଲା, "ହ୍ୟାଲୋ।" ମୁଁ କହିଲି, ମୋତେ ବି ଭଏସ୍ଟା ଶୁଣିଲା ଶୁଣିଲା ଭଳିଆ ଲାଗୁଥିଲା। ଏମିତି ତ ପାଗଳ ନୁହଁ ଯେ ସବୁ ଜିନିଷ ଜଣେ ଭୁଲିଯିବ। ତ ନେଇ, "କ'ଣ କରୁଛ?" ମୁଁ କହିଲି, "ନାଇଁ, ଅଛି ରୁମ୍ରେ, କ'ଣ ହେଲା କହୁନ?" ନା, "ମୋର ଏନଗେଜମେଣ୍ଟ ହେବାର ଅଛି ଜୁନ୍ 7ରେ ଆଉ ମ୍ୟାରେଜ୍ ଜୁଲାଇ ଫାର୍ଷ୍ଟ ୱିକ୍ରେ। ତୁ, ସୁନା, ରୂପା ତିନି ଜଣ ଯାକ ଆସିବ।" ମାନେ ଇନଭାଇଟେସନ୍ ଥିଲା ତା ତରଫରୁ ମୋତେ। ତ ମୋତେ ଶୁଣିକି ବହୁତ ହସ ଲାଗିଲା। ଫାର୍ଷ୍ଟ ଟାଇମ୍ ଗୋଟେ କଥା କହନ୍ତି ନା, ଗୋଟେ ମୁଭ୍ ଅନ୍ ହେଇଗଲା ପରେ ଗୋଟେ ଜିନିଷ, ମୁଁ ପୁରା କମ୍ପ୍ଲିଟ୍ ମୁଭ୍ ଅନ୍ ହେଇଯାଇଛି। ହଁ, ମୁଭ୍ ଅନ୍ ହେବାକୁ ମୋତେ ବହୁତ କଷ୍ଟ ହେଇଥିଲା। ବହୁତ ମେଡ଼ିଟେସନ୍ କରି, ମାନେ ସବୁ ଜିନିଷକୁ ମୁଣ୍ଡରୁ ବାହାର କରି ମୁଭ୍ ଅନ୍ ହେବାଟା ବହୁତ କଷ୍ଟ ଥିଲା। କିନ୍ତୁ ଏବେ ମୋତେ ଏତେ ମଜା ଲାଗିଲା, ଏତେ ମଜା ଲାଗିଲା, ବହୁତ ମାନେ ମୋତେ ଗୋଟେ ଫନ୍ ଲାଗିଲା। ତାପରେ ମୁଁ ତାକୁ କହିଲି ଯେ କେଉଁଠି ବାହା ହେଉଛୁ? ତ ସିଏ କହିଲା କି ଘର, ମାନେ ଘର ପାଖରେ। ମୁଁ ତ ତାର ନାଁ ମେନସନ୍ କରିବିନି। କ'ଣ ପାଇଁ ନା ମୁଁ ଷ୍ଟାର୍ଟିଂରୁ କରିନି। ଯେହେତୁ ମୁଁ ଗୋଟେ ଝିଅ ପିଲା, ମୁଁ ଚାହୁଁନି ଯେଉଁଥିରେ କିଛି ନାହିଁ। ମାନେ ହଁ, ଗୋଟେ ଥାଏ ନା, ଗୋଟେ ଜିନିଷ ଥାଏ, ମୁଁ ସେଇଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିବି, କହିବି, ଯେଉଁଥିରେ କିଛି ନାହିଁ। ମେ ବି ତାଙ୍କ ଫ୍ୟୁଚର୍ ୱାଇଫ୍ ପାଇଁ ବି ଖରାପ ହେଇପାରେ। ମେ ବି ସେ ଜାଣିଥିବ, ନ ଜାଣିଥିବ। ତ ତା ସହିତ ତାର ଲଭ୍ ମ୍ୟାରେଜରେ ବାହାଘର ହେଉଛି। ମୁଁ ତାକୁ କଂଗ୍ରାଚୁଲେସନ୍ କହିଲି। ଆପଣମାନେ ପ୍ଲିଜ୍ କମେଣ୍ଟସରେ ଜଣେଇବେ ଯେ ମୋତେ ତା ବାହାଘରକୁ ଯିବା ଦରକାର କି ନାହିଁ। ମୁଁ ତ ଡିସାଇଡ଼୍ କରିଛି ନୋ। ତ ଫିର୍ ସିଏ ମୋତେ କହିଲା, ସିଏ ମୋତେ କେମିତି ଡାକିଲା ବି, I M ସକ୍ଡ। ମାନେ ମୋତେ କାହିଁକି ସେ ଡାକିବ? ମୁଁ ତା ବାହାଘର ଗଲେ କ'ଣ ହେବ? ମାନେ ଏଇଟା ସତ କଥା ଯେ ମୁଁ ତା ବାହାଘର ଗଲେ, କହନ୍ତି ନା, ଗୋଟେ ଯେତିକି ଭଲ ପାଇବା ଥାଏ ସେତିକି ଘୃଣାରେ କନଭର୍ଟ ହେଇଯାଏ। ତ ମୋର ଯଦି ତା ପାଇଁ କିଛି ଫିଲିଙ୍ଗସ୍ ଥାଏ, ସେଟା ହେଲା ଘୃଣା। ମୁଁ ତାକୁ ହିଁ ଭଲ ପାଇବି ଯିଏ ମୋ ସହିତ ପ୍ରେଜେଣ୍ଟରେ, ଫ୍ୟୁଚରରେ, ପାଷ୍ଟରେ ରହି ଆସିଛି। ମାନେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ନୁହଁ। ଦେଖନ୍ତୁ, ଧୋକା ଗୋଟେ ଜିନିଷ ନା, ମାନେ ଦବା ବହୁତ, ଧୋକା କାହାକୁ ଦବା କଥା ନୁହେଁ ଅନେଷ୍ଟଲି। ଭଲେ ହିଁ ତମେ ଫ୍ରେଣ୍ଡସିପ୍ ନିଭେଇ ପାରୁନ, ଠିକ୍ ଅଛି, ନିଭାଅନି। ଧୋକା, ଜଣକୁ ଏକ୍ସପେକ୍ଟେସନ୍ ଦେଇକି, ସ୍ୱପ୍ନ ଦେଖେଇକି ଭାଙ୍ଗିଦେବା ଭଲ ନୁହେଁ। ତାଇ ସେ ଫ୍ରେଣ୍ଡରେ ହଉ, ଭଉଣୀ ଭଉଣୀଙ୍କ ଭିତରେ ହଉ, ଭାଇ ଭାଇଙ୍କ ଭିତରେ ହଉ, ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ହଉ। ତ ଧୋକା ଗୋଟେ ବହୁତ ଖରାପ ଜିନିଷ। କାହାକୁ ଧୋକା ଦେବା କଥା ନୁହଁ। ପ୍ଲିଜ୍ ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଭ୍ୟୁ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please do like, share and subscribe my channel. ମୁଁ ଏମିତି ମୋର ସବୁ ସତ କଥା ମୁଁ ଆପଣଙ୍କ ପାଖରେ ଅପଡ଼େଟ୍ସ ପହଞ୍ଚେଇବି। ଆଣ୍ଡ ମୋତେ ଲାଇଭ୍ରେ କାଲି କଣ୍ଟିନ୍ୟୁଅସଲି ଲୋକ ପଚାରୁଥିଲେ ଯେ ରୂପା ଆଉ ତମେ ଟୁଇନ୍ସ କି? ରୂପା, ତମେ ଭିତରେ ବଡ଼ କିଏ? ତମେ ଦୁଇ ଜଣ ଭଉଣୀ ନା ସାଙ୍ଗ? ମୁଁ ସେଥିପାଇଁ କହୁଛି, ପ୍ଲିଜ୍ ଆମର ସବୁ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ଆପଣ ଜାଣନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏବେ ମୋ ଟପିକ୍ ଆସୁଛି। ଏକ୍ସ ବୟଫ୍ରେଣ୍ଡ ମୋତେ କଲ୍ କରିଥିଲା। ତ ମୋତେ ସେ ପଚାରିଲା, "ଏବେ ତୁ କ'ଣ କରୁଛୁ? କେଉଁଠି ରହୁଛୁ? ମାନେ ତୋ ଲାଇଫଷ୍ଟାଇଲ୍ କେମିତି ଚାଲିଛି?" ତ ମୁଁ ସେଇ ସେମ୍ ଜିନିଷ ହିଁ କହିଲି, "ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେ, ମୋର ଅଲ୍ ଅପଡ଼େଟ୍ସ ତୋ ପାଖକୁ ପହଞ୍ଚି ପାରିବ। ମୋତେ ପଚାରନି ମୁଁ କ'ଣ କରୁଛି, କ'ଣ ନାହିଁ।" ତ ସେଇ ସେମ୍ ଜିନିଷ ମୁଁ ତାକୁ ବି କହିଲି। ମୋତେ କହିଲା, "ସିରିୟସଲି ୟୁଟ୍ୟୁବ୍ କରୁଛୁ? ମୁଁ ତୋତେ ସେଇଟା ଆଗରୁ ବି କହୁଥିଲି କରିବା ପାଇଁ।" କହିଲେ, "ହଁ, ମୋର ସେଇଟା ମାଇଣ୍ଡରେ ଆସିନଥିଲା।" ତ ଫାର୍ଷ୍ଟ ମୁଁ ଯେମିତି ଆପଣଙ୍କୁ କହି ରଖିଥିଲି, ମୋ ଦେହ ବହୁତ ଖରାପ ଥିଲା। ମୁଁ ଏଇସବୁ ଜିନିଷ ଭାବି ପାରୁନଥିଲି। ମୋ ଗୋଟେ ଟାଇପ୍ର ମୋତେ ଚିଡ଼ଚିଡ଼ା ପ୍ରକୃତି ଆସିଯାଇଥିଲା। ତ ମୁଁ ସେଥିପାଇଁ ଚାହୁଁଛି, ଆପଣଙ୍କ ଓପିନିଅନ୍ ମୋତେ ନିହାତି ଦରକାର। ଦେଖନ୍ତୁ, ମୋ ସହିତ ଯାହା ଯାହା ଘଟୁଛି, ମୋର ବି ଫ୍ୟାମିଲି ଲୋକ ଦେଖୁଛନ୍ତି। ଫାର୍ଷ୍ଟ ତ ମୋର ଫ୍ୟାମିଲି ଲୋକ ବହୁତ ଦେଖୁଛନ୍ତି। 100 ଜଣ ଖଣ୍ଡେ ମୋର ଫ୍ୟାମିଲି ଲୋକ ମୋତେ ଦେଖୁଛନ୍ତି। ତଥାପି ମୁଁ ସାହସ କରିକି ଏକ୍ସ ବୟଫ୍ରେଣ୍ଡ ବିଷୟରେ ଗୋଟେ ଭିଡ଼ିଓ ବନେଇଲି। କ'ଣ ପାଇଁ ନା ଦେଖନ୍ତୁ, ସତ ସତ ଆପଣ ଯଦି ମୁହଁରେ କହିଦେବେ ଆପଣ ଖରାପ ନୁହଁ କି ଲୁଚେଇକି ଭୁଲ କାମ କଲେ ଆପଣ ଭଲ ହେଇଯାଉନାହାନ୍ତି। ମୁଁ ସବୁବେଳେ ଭାବେ ମୋତେ ସାମ୍ନାବାଲା କ'ଣ କହୁଛି। ମା ସବୁବେଳେ କୁହେ ମୋତେ, ମୋ ମାମା କୁହେ, "ତୁ ଏତେ ଫାଙ୍କା ପିଲା, ଏତେ ମନ ଭିତରେ କିଛି ରଖୁନୁ, ତୁ ଝିଅ ପିଲା, ତତେ ଜିନିଷ ଭାବି ଚିନ୍ତି ଡିସିସନ୍ସ ନେବାର ଅଛି।" ମୁଁ ମାମାକୁ କହେ ଗୋଟେ କଥା, "ମାମା, ଦେଖ, ତୁ ଏତେ ଟେନସନ୍ ନେ ନା, ମୋର କିଛି ହେବନି।" କ'ଣ ମାନେ ମୁଁ କେବେ କାହାର ଖରାପ ଚିନ୍ତା କରିନି, ମୁଁ କାହାକୁ ମିଛ ସ୍ୱପ୍ନ ଦେଖେଇନି, ତ ମୁଁ କାହା ସହିତ କେବେ ଫ୍ରଡ଼୍ କରିନି, ତ ମୋ ସହିତ କେବେ କିଛି ହେବନି। ଆଉ ଯଦି ବି ହେଲା, ମୋତେ ଭଗବାନ ବଞ୍ଚେଇଦେବେ। ତୁ ଅଛୁ ନା, ତୋ ସପୋର୍ଟ ଅଛି, ମା ସପୋର୍ଟ। ଯାହାକୁ ମାଆର ଆଶୀର୍ବାଦ ଯାହା ଉପରେ ଅଛି, ମା ବାପାଙ୍କ ବ୍ଲେସ୍ ଅଛି, ସେ ଛୁଆ ବହୁତ ଉପରକୁ ଉପରକୁ ଯିବ। ଏଥିରେ କିଛି ମାନେ ଭାବିବାର ନାହିଁ। ଆଉ ଗୋଟେ କଥା ହେଲା କି ମାନେ ଲାଇକ୍ ଲାଇଫଟା ବହୁତ କଷ୍ଟ। ତ ମୁଁ ମାଆକୁ ଛାଡ଼ିକି ଏଇଠି ରହୁଛି, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଫାଷ୍ଟ ଏଇ କଥା, ବୟଫ୍ରେଣ୍ଡ କଥା ମୋ ମାଆକୁ ଫୋନ୍ କରିକି ଜଣେଇଥିଲି, "ମାମା, ଏମିତି ଏମିତି କଥା।" ମାମା କହିଲା, "ହେ, ସେ ଫାଲତୁ କଥା, ତୁ କାହିଁ ଟେନସନ୍ ନେଉଛୁ? ମୋର ଗୋଟେ ବହୁତ ବଢ଼ିଆ ଜୋଇଁ ଆସିବ, ତତେ ସେ ବହୁତ ଭଲ ପାଇବ।" ସେ ତା ଷ୍ଟୋରି ମା ହିସାବରେ କହିଲା। କ'ଣ ମୋ ବାହାଘର ପାଇଁ ଜାତକ ଦେଖିବା ପାଇଁ ଯାଇଥିଲା, କ'ଣ ମୋର ରବିସତି ଗୋରସତି କିଛି ସୁଝୁନି। ତ 2025 ରେନି ସିଜନ୍ରେ ଯାଇକି ମୋ ବାହାଘର କେହି ଆଉ ଅଟକେଇ ପାରିବେନି, ହେଇଯିବ। ତ ମୁଁ ସିଙ୍ଗଲରୁ ଡବଲ୍ ହେଇଯିବି ସେତେବେଳେ। ତ ମୁଁ ଜାଣିନି, ମୁଁ ଏବେ ବାହାଘର କଥା ଭାବିନି। ସମସ୍ତେ ମୋତେ, ଆପଣମାନେ ବି ପଚାରୁଛନ୍ତି କେବେ ବାହା ହେବେ କ'ଣ। ମୁଁ ମାନେ ମୋର ଏବେ ଛୋଟ ଛୁଆ ନେଚର୍ ଯାଇନି। ବୁଲିବି କେମିତି, ଷ୍ଟାଇଲ୍ ମାରିବି, ଏ ଡ୍ରେସ୍ ପିନ୍ଧିବି, ସେ ଡ୍ରେସ୍ ପିନ୍ଧିବି, ମାନେ ରେସ୍ପନ୍ସିବିଲିଟି, ମୁଁ ବହୁତ ରେସ୍ପନ୍ସିବୁଲ୍, କିନ୍ତୁ ରେସ୍ପନ୍ସିବିଲିଟି ନେବା ପାଇଁ ଏପର୍ଯ୍ୟନ୍ତ ମୁଁ ଭାବିନି। ମାନେ ମୁଁ ମେଣ୍ଟାଲି ପ୍ରିପେୟାର ହେଇନି। ଘର ଲୋକ ବାହାଘର ପାଇଁ ଖୋଜୁଛନ୍ତି, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ତମେ ଖୋଜ ତ, ମୋତେ କିଛି ଫଟୋ ଭେଜିବା ଦରକାର ନାହିଁ, ମୋତେ କିଛି କରିବା ଦରକାର ନାହିଁ। ବସ୍ ତମେ ଯେଉଁଠି କହିବ, ମୁଁ ଆଖି ବନ୍ଦ କରିକି ବାହା ହେବି। କ'ଣ ପାଇଁ, ମୋତେ ମୋ ବାପା ମାଆଙ୍କ ଉପରେ ବହୁତ ବିଲିଭ୍ ଅଛି। ମୁଁ ମୋ ପାପାକୁ କହିଦେଇଛି, "ବାବା, ଦେଖ, ମୁଁ ଏବେ ଜବ୍ ଲାଇଫ୍ରେ ଅଛି, ତ ମୋତେ 6 ମାସ, ମୁଁ ଏବେ ଚାକିରି କରିଛି 6-7 ମାସ ହେଲା, ତ ମୁଁ 6 ମାସ ଏବେ ଏନ୍ଜୟ କରିବା ପାଇଁ ଚାହୁଁଛି। ତାପରେ ତମେ ଯେଉଁଠି କହିବ, ମୁଁ ସେଇଠି ବାହା ହେଇଯିବି।" ମୋର ଡେଟ୍ ଅଫ୍ ବାର୍ଥ ଯେମିତିକି ମୁଁ କହିଥିଲି କି ମୋତେ ଏବେ 25+ ଚାଲିଛି, ମାନେ 25 ମୋତେ। ତ ମୁଁ କହିଛି ମୁଁ 26ରେ ହିଁ ବାହା ହେବି। ଆଉ ଏଇଟା ସତ କଥା, ସିଏ ରେନି ସିଜନ୍ ହଉ କି ୱିଣ୍ଟର ସିଜନ୍ ହଉ, 2025ରେ ମୁଁ ଆଗରୁ ଆପଣଙ୍କୁ ଇନଭାଇଟେସନ୍ ଦେଇଦେଉଛି ମୋ ଆଡ଼ୁ। ମୋ ବାହାଘରକୁ ସମସ୍ତେ ଆସିବେ 2-3 ଦିନ ଆଗରୁ, ବହୁତ ମଜା କରିବା। ତ ମୋ କଥା ଛାଡ଼ିଦିଅ, ରୂପାର ବି ବାହାଘର ପ୍ରସ୍ତାବ ଆସୁଛି। ମାନେ ଭାବନ୍ତୁ, ସିଏ ଛୋଟ ଛୁଆଟା, ସିଏ କ'ଣ ବାହା ହବ? ସିଏ କହୁଛି ମୋ ନାନୀ ବାହା ହେଇନି, ମୋଠୁ 5 ବର୍ଷ ବଡ଼। ତ ଏମିତି ଥିଲା ଆଜିର ଟପିକ୍। ମାନେ ମୋତେ ବହୁତ ମୋର ଯେଉଁ ଏକ୍ସ ଥିଲା, ସେ ମୋଠୁ 3-4 ବର୍ଷ ବଡ଼, ବୟସର ବଡ଼ ଥିଲା। ଏକ୍ଜାକ୍ଟଲି ମୋର ଆଉ ଏତେ ଭଲସେ, ମୁଁ ଗୋଟେ କମ୍ପ୍ଲିଟ୍ ନା ତାକୁ ଭୁଲି ଯାଇଥିଲି। ମାନେ ଗୋଟେ କହନ୍ତିନି, ପୁରା ମୋ ମାଇଣ୍ଡରୁ ଗୋଟେ ଜିନିଷ ପୁରା ଆଉଟ୍ ହେଇଥିଲା। ମାନେ ମୋର ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି, ମୁଁ ପୁରା ଏଫର୍ଟସରେ ଜଣକୁ ଭଲ ପାଏ ଆଉ ଯେତେବେଳେ ତାକୁ ଭୁଲିଯାଏ, ପୁରା ଏଫର୍ଟସ୍ ଦେଇକି ହିଁ ଭୁଲିଯାଏ। ମାନେ ଏମିତି ମୋତେ ଲାଗେ ନା ଯେ ସେ ମଣିଷଟା, ହଁ, ଇଏ ମୋ ଲାଇଫ୍ରେ ଥିଲା ବୋଲି। ତ ଏଇଟା ଆଜିର ଟପିକ୍ ଥିଲା ଯେ ମୋ ଏକ୍ସ ବୟଫ୍ରେଣ୍ଡ ମୋତେ କଲ୍ କରି କ'ଣ କହିଲା, ଇନଭାଇଟେସନ୍ ଦେଇଛି ମୋତେ ଯିବାକୁ। ଆପଣମାନେ କିଏ ମୋ ଏକ୍ସର ବାହାଘରକୁ ଯିବାକୁ ଚାହୁଁଛନ୍ତି କି? ପ୍ଲିଜ୍ ମୋତେ କମେଣ୍ଟସରେ ଜଣାନ୍ତୁ। ଆପଣ ବି ମୋ ସହିତ ମୁଁ ଯଦି ଯିବି, ଯିବେ। ବହୁତ ମଜା ଲାଗିଲା ସକାଳୁ ସକାଳୁ, ଆଜି ମୋ ମାଇଣ୍ଡ ଫ୍ରେଶ୍ ହେଇଗଲା ମାନେ ସେ କଲ୍ ଶୁଣିକି। ତ ମୋତେ କହିଲା ମୁଁ ବହୁତ, ମୁଁ ତାକୁ ଗୋଟେ କଥା ପଚାରିଲି, "ତୁ ମୋ କଣ୍ଟାକ୍ଟ ନମ୍ବର ଆଣିଲୁ କୋଉଠୁ?" କହିଲା, "ମୁଁ ସିଦ୍ଧାର୍ଥରେ ଚାହିଁଲେ ସବୁ ଜିନିଷ ମିଳିବ।" ବୋଲେ ଆଚ୍ଛା, ସିଦ୍ଧାର୍ଥରେ ସେ ମୋ କଣ୍ଟାକ୍ଟ ନମ୍ବର ଯୋଗାଡ଼ କରିଥିଲା। ମୋତେ ମୋତେ କହୁଛି, "ତୋତେ କିଛି ଫିଲ୍ ହେଉନି? ମାନେ ତୋତେ କିଛି ଖରାପ ଲାଗୁନି?" ବୋଲି। କାହିଁକି? ଏଇଟା ତ ଜେନୁଇନ୍ କଥା, ସମସ୍ତେ ବାହା ହେବେ, ମୋତେ କାହିଁ ଖରାପ ଲାଗିବ? ତ କଂଗ୍ରାଚୁଲେସନ୍, ତ advance happy married life to both of you। ଆଉ ତୋ ସ୍ତ୍ରୀଟା କେମିତି ଦେଖିବା ପାଇଁ? ନା, ହଁ, ଠିକ୍ଠାକ୍ ଅଛି, ବଟ୍ ତୁ ତୁ ଥିଲୁ। ମୁଁ କହିଲି, ଶୁଣ, ପାଷ୍ଟ ବିଷୟରେ ମୋତେ ଡିସ୍କସନ୍ କରିବାର ନାହିଁ। ବାସ୍ ତୁ ଖୁସିରେ ରହ, ଭଲରେ ରହ, ତୋ ସ୍ତ୍ରୀ ସହିତ ଏନ୍ଜୟ କର। ତୁ ବାହାଘର ଏନଗେଜମେଣ୍ଟ କରିବା କଥା ଭାବି, ମ୍ୟାରେଜ୍ ଡେଟ୍ ଫିକ୍ସ କରି ତୁ ତୁ ଥିଲୁ, ଏଇଟା ଗୋଟେ ଚାଲବାଜି ଟାଇପ୍ସର କଥାବାର୍ତ୍ତା। ତ ମୋତେ ମୁଁ ଯେମିତି କହି ରଖିଥିଲି ପୂର୍ବରୁ ଯେ ଅଳିଆକୁ ଥରେ ଡଷ୍ଟବିନ୍ରେ ପକେଇଲା ପରେ, ଭଲେ ହିଁ ମୁଁ ବାହା ହେବିନି, ମୁଁ ସେ ପ୍ରିଭିୟସ୍କୁ ଯିବା ପାଇଁ ଚାହୁଁନି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, please like, share and subscribe my channel। Jay Jagannath. Please ମୋତେ ଏମିତି ଢେର ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ ମୁଁ ତାକି ମୋର ସବୁ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚେଇବି। Love you all, tata, see you in next vlog, bye।